ମାଦିଆ କଣ କହିବି ଆଉ ଏ ବିଷୟରେ ତ କହିଲେ ଆମେ ତ ଆଉ କିଛି କହିପାରିବାନି ଆଉ କହିକି ବି କିଛି ଲାଭ ନାହିଁ କହିବି କଣ ତତେ ଆଉ କଣଟା କହ କଣ ଆଉ ଦେଶରେ ବାଳ ଅଛି ଯେ ମୁଁ କହିବି କିଛି ନାହିଁ କଣଟା ନାହିଁ କିଛି ନାହିଁ ଚାଷ ଅଛି ଆଉ ଲୋକ ଖାଉଛନ୍ତି କେମିତି? ଟଙ୍କିକିଆ ଚାଉଳ ତ ମିଳୁନି ଆଉ କାମ ନା ବାଳ କରି ହଁ ବା ଲୋକ କୋଢିଆ ପୁରା ହେଇଗଲେଣି ପୁରା କୋଢିଆ ହେଇଗଲେଣି। ଆଗରୁ ବିଲରେ ଚାଷ ହଉଥିଲା, ଲଙ୍ଗଳ ଥିଲା, ବଳଦ ଥିଲା, ଶଗଡ଼ ଥିଲା। ମୋ କଥା ମୁଁ କହୁଛି ଯେତେବେଳେ 10-15 ବର୍ଷ ମତେ ହେଇଥିଲା ମୁଁ ଏଗୁରା ସବୁ ଦେଖିଛି। ଆଉ ଏବେ ବିଲ ଅଛି ଚାଷ କୋଉଠୁ ଖାଲି ପଡିଆ ପଡିଛି। ସରକାର ତ ମାଗଣା ଚାଉଳ ଦେଇଦେଲା, ମାଗଣା ଗହମ ଦେଇଦେଲା, ଆଉ ଲୋକ କଣ କରିବେ? ଚାଉଳ ମାଗଣାରେ ପାଇଲେ ଆଉ ବୁଝିପାରୁନାହାନ୍ତି। କିନ୍ତୁ ଏବେ ବୁଝିଲେଣି ଗହମଟା ଯୋଉ ବନ୍ଦ କରିଦେଇଛି ବୁଝୁଛନ୍ତି ଆମେ ନ ଯାଇକି ବିଲକୁ ଭୁଲ କରିଛୁ। ଏଇଠି ହଉଛି ମଜା। ଆଜି ଯେତେବେଳେ ଏତେ ଖଟିଥାନ୍ତେ କି ମୁଠାଇ ଆଣିକି ରୋଜଗାର କରି ଭଲ ମତେ ଖାଇଥାନ୍ତେ ସେମାନେ ଜାଣିଥାନ୍ତେ କଷ୍ଟର ମୂଲ୍ୟ କଣ। ଆରାମରେ ଖାଇଲେ ପିଇଲେ ବାବୁ ଭଳିଆ ବସିଲେ କୋଉଠି ଗୋଟେ ବିଡ଼ି ନକଲେ ଚାଉଳ ମିଳୁଛି ଡାଲି ଟିକେ ଆଇଲେ କରିଦେଲେ ଖାଇଲେ ଆଉ କଣ। ପୁରା କୋଢିଆ ଯେ ପୁରା ମଣିଷ ସେମିତି ହେଇଗଲା। ଭାଗ୍ୟ ତୁ ଏ ବର୍ଷ କେତେ କଣ ବିଲ ଚାଷ କରୁଛୁ? ମୁଁ କହିବି ଆଉ କିଛି କହିପାରିବି କେତେ? ଏ 7 ଏକର କରିଛି। ମୁଁ କଣ କୁଡ଼ିଆ 6 ମାଣ 8 ଗୁଣ୍ଠ। ତମେ 2 ପଇସା କମେଇବୁ ଆଉ କଣ କରିବା? ଚାଷୀ ଲୋକ ଆମେ ଚାଷ କାହିଁ କରିବା? ଲୋକ କରୁନାହାନ୍ତି ବୋଲି ଆମେ କରିବା ନା? କରିବା ନା। ଆଉ ଗୋଟେ କଥା ମନେ ରହେ ବୁଲୁଛନ୍ତି ଲୋକ ଅଛନ୍ତି ବୁଲୁଛନ୍ତି ଖାତି ମାରି ମୋର ଧାନ ଅଛି ଚାଉଳ ଅଛି ଇଏ ଅଛି ଆରାମରେ ବୁଲିଲେ କିଛି ନଥିବ କିନ୍ତୁ ବିଲ ଦେଖିନଥିବେ, କିଛି ଦେଖିନଥିବେ। ବିଲ ଦେଖେ କହିବେ ଆମର ବିଲ ଅଛି କିନ୍ତୁ ନିଜେ ବିଲ ଦେଖିନଥିବେ। ନା ଏଇ ଯୋଉ ସରକାର ଏଇ ଯୋଉ ଯୋଜନା ଯେତକ ସବୁ କଲା ସେ କରିକି ସବୁ ବୋକାନି ଲୋକଙ୍କୁ ବୁଢିଆ କଲା। ଲୋକ ସେଟା ବୁଝିପାରୁନାହାନ୍ତି। ଇଆଡେ ଚାଉଳ ତାକୁ ଦେଇଦେଲେ ଟଙ୍କା କେରେ, କିନ୍ତୁ କଣ କଲେ? ପେଟ୍ରୋଲ ବଢେଇ ଦେଲେ। ପେଟ୍ରୋଲ ଅଇକା 110 ଟଙ୍କା, ଡାଲି ଅଇକା 160, ଜିରା ଅଇକା 700 ଟଙ୍କା। ସେଇଟା କଣ ଲୋକ ବୁଝୁଛନ୍ତି? ଲୋକ ଭାବିଲେ ଚାଉଳ ଆମେ ପାଇଗଲୁ ଆମର ହେଇଗଲା, କିନ୍ତୁ ବଢୁଛି ସିଆଡେ ନା ନାଇଁ? ଏତେ ଓଲା ସରକାର ଓଲା କି ଗୋଟାଏ ଜିନିଷରେ କମଉଛି 5ଟା ଜିନିଷରେ ବଢଉଛି। ସେଇଟା ଲୋକ ବୁଝିପାରୁନାହାନ୍ତି। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ସେମିତି ଲୋକ ବି କୋଢିଆ ହେଇଗଲେଣି। ଆମର କଣ କାହିଁ ଏଠି ଗପୁଛ କିରେ? ଚାଉଳ କଣ ମିଳିଲାଣି ଚାଲ ଚାଉଳ